शीघ्र भाई पर आसी घर पाखे पहुंच गले सब कौन कौन चंदन सिंदूर दुब चाउल बरकुड़ी पत्र आलो ये सब कौन हम माने मो भाई भुवनेश्वर अवार्ड पाई सारी गाँ लोक खुशी बाजा बजे नाचुंट मो भाई की मो बंदा बना करी बंदा करी ना भाउज अनेलु हजार लोक पचरा पकई मो भाई फर्स्ट आई अनेलु खोद संस्कृत मंत्री मो भाई को पुरस्कार देले जानछु ना भाउज अने टीवी रे देखेला पेपर रे मो भाई का फोटो वाला जौत पुरस्कार गोटे पितल थलिया को गोटे चादर पितु देले टक्का 500 हबन ए भाउज अनेलु सेमिति जमा कहबु न अनेलु पुरस्कार को सेमिति तोलन सेमिति ले गोटिए टंका जानछु ना हाँ ए भाउज ए थोड़ा भाविल से तो केमिति लागुथुबो जत मंत्री सामने माइक रे डकाउथुबो श्रेष्ठ धन्यवाद पुरस्कार पाउचंते मधुपुर गाँव श्रीजुक्त शंकर तू आम गाँव ना रखीदेलु ए संगत तू देखू एथर आम बाजा पार्टी के कल पर कल मिल किंतु संगत मन एथर रेट टाक आम टे बढ़े कर दी साइड के 50,000 आ गोटे साइड के 35,000 ये टंका 50,000 35,000 को अधिक हाँ ये तरह तुम पटे ओडिशार श्रेष्ठ दलवादक श्रीजुक्त शंकर नायक संगात मो संगात गोटे एत बड़ काम कला पुरस्कार पाइला ए गाँव ना रखिला ए तुम्हें कौन से खुशी नुह ए धान ओसा अंटा भाया कर कौन मोटा ठिया कहल ना कौन ठिया कहल से कहीं ठिया मुझे कौन पाई अरे मु भुवनेश्वर गला भारी गेले कि कथा कही कौन कही आगो भुवनेश्वर जाऊच मो पाई शाढ़ी खंडा आनिबो मु बाउतली पुरस्कार बाउ तो पुलाए टंका मिलिबो तो गोटे टंका ही मिलानी ता पई केमती शाढ़ी आनताती सेहिति पई परा साड़ी पई मु रागिनी हला आ कोन पई रागिचू भाउज कोन पई रागिचंती से कथा कोन मु जानची कान देखब कहू अंबिरा बाछुरी हां आम सागरे मिसी को हमें जहा कहू से कहू हां को हैप्पी हैप्पी आनी आनी भर्सरी हे हेला मो पाटे बसु मो मो हे मो हम सागरे मिसी हां को हबल हब को हैप्पी हैप्पी आनी आनी भर्सरी भर्सरी हो नहीं को हब नहीं एटा हब हब परा कहली हां पर खाली एनिवर्सरी कोन एनिवर्सरी हां दे एनिवर्सरी दे कौन भाउज हेला तो इस मार डाला रे ए संगातर अरे एटा पुनी कोन कि एड़ा केते बड़ बोकाटाई तू हां
ନା ଆଜି ଦିନ ତମ ସଂଗାତି ମତେ ବାହା ହେଇଥିଲା ଆ ହଁ ଆୟୋ ଆୟୋ ଆଜି ଭଳି ଦିନରେ ତମେ କଣ ମତେ ବାହାଇ ନଥିଲା କି? ମୁଁ କଣ ମନା କଲି କଣ ମନା କଲି ହଁ? ତମେ ମିଛ କଥା କହିଦଉଛ ଏ ଶୁଣ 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 ଆଜି ଭାଇ ଭାଉଜଙ୍କ ଆନିଭର୍ସରୀ ତା ସହିତ ପୁଣି ଏତେ ବଡ ପୁରସ୍କାର ହଁ। କଣ ଗୋଟେ ହବ ହବା କଥା ନା କଣ ହବ କଣ ହବ ସେଲିବ୍ରେସନ ଖାଲି ଆସିଗଲି ନୁହଁ 8 ଦିନ ତଳେ ମୋ ରେଜଲ୍ଟ ବାହାରିଲା ଆଉ ଆଜି ମତେ ଚାକିରି ମିଳିଗଲା ମାସକୁ ଦରମା 50,000 हे भगवान ସବୁ ତମରି ଇଚ୍ଛା ପ୍ରଭୁ ସବୁ ତମରି ଦୟା ନାଇଁ ଲୋ ବୋଉ ଭଗବାନ କିଛି କରିନାହାନ୍ତି ଲୋ ଯାହା କରୁଛୁ ତୁ ଡାକ୍ତର ପୁଅ ଡାକ୍ତର ହୁଏ ଧନୀ ଘରର ପିଲାମାନେ ଡାକ୍ତରୀ ପାଠ ପଢୁଛୁ କିନ୍ତୁ ତୁ ହଉଛୁ ଏ ସୃଷ୍ଟିର ପ୍ରଥମ ଭାଇ ଯେ କି ମୋ ଭଳି ଭାଇକୁ ଭଲ ବଜାଇ ବଜାଇ ଡାକ୍ତର କରିଛି ଡାକ୍ତର ଏ ସଂଗାତ ଆରେ ରଜତ ରାମର ଡାକ୍ତର ହେଇଗଲା ଚାକିରି ବି ପାଇଗଲା ଏଥର ତ ଦୁଃଖ ଚାଲିଗଲା ଆରେ ଏ ସଂଗାତ ତୁ କଣ ଆଉ ଢୋଲ ବଜେଇବୁ ସଂଗାତ ସଂଗାତ ଏମିତି କଣ କହୁଛ ଏମିତି କଣ କହୁଛ ତମେ ଢୋଲ ପରେ ଆମ ଦେବତା ଢୋଲ ବଜେଇବା ପରେ ଆମ ବେଉସା ଆଜି ଆମକୁ ଖାଇବାକୁ ଦିଟା ମିଳିଗଲା ବୋଲି ଆମେ କଣ ଆମ ଭାତ ହାଣ୍ଡିକୁ ଭୁଲିଯିବା ଏଇଟା କଣ କେବେ ସମ୍ଭବ ମୋର ସାଙ୍ଗ ଏଇ ଝଲକା ଏଇ ସଂକ୍ରାନ୍ତ ରାତକୁ ତା ଭାଇକି ଡାକ୍ତର କରିବା ପାଇଁ ଦୀର୍ଘ 30 ବର୍ଷ ହେଲା ବାହାର ଖାଇ ଖାଇ ମୋ ପରିବାର ସେ ଆହାର ଯୋଗେଇଛି ସେ ମୋ ପାଇଁ କାଠ ଛୁଆ ଢୋଲରେ ସେ ହଉଛି ମୋ ପ୍ରଭୁ ହଁ ସଂଗତି ଦୁଃଖରେ ଯିଏ ଆମ ପାଖରେ ଛିଡା ହେଇଛି ସେ ଜୀବନ ଜିନିଷ ନୁହେଁ ସେ ହଉଛି ମୋ ନିଜର ମଣିଷ ମତେ ଯେମିତି ଲାଗେ ସେ ତ ହଉଛି ମୋ ଘରର ବଡ଼ ପୁଅ ତାକୁ ଭୁଲିଯିବା କଥା କେବେ କହିବୁନି ସଂଗତି କେବେ କହିବୁନି ହଉ ହେଲା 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 ମୁଁ କହିଦେଇଛି ମୋର ଭୁଲ ହେଇଗଲା ତମେ ଆଉ ଏମିତି ସକେଇକି କାନ୍ଦନି ଏ ବୁଝିଲ ସଂଗାତୁଳି ତୁମର ଏ ସକେଇକି କାନ୍ଦିବା ଗୁଣଟା ଜମାରୁ ବି ଗଲାନି ସଂଗାତ ଶୁଣ ଯାଉଛି ସନ୍ଧ୍ୟାବେଳେ ତୁ ଛକକୁ ଆସିବୁ ଆମେ ଛକରେ ଭେଟା ବୁଝ ମୁଁ ଆସୁଛି ଠିକ ଭାଇ ତମେ ଏଇଠି କଥା ହଉଥ ମୁଁ ଯାଉଛି ତମମାନଙ୍କର ସ୍ପେଶାଲ ଚା କରିକି ନେଇଥିବି ହେଲା ରୂପା ଭାତ ବସିଛି ଟିକେ ଦେଖିଦେବ ତ ବୋଉ ଗୋଟେ କଥା କହିଥାନ୍ତି କଣ ଓ ଭାଇ ଅଛନ୍ତି ବୋଲି ଲାଜ ଲାଗୁଛି ହଉ ହେଲା ହେଲା ହଉ ତମେ ଭିତରକୁ ଗଲା ହଉ ଠିକ ଅଛି ମୁଁ ଆସୁଛି ଯା ଯା ନାଇଁ ଭାଇ କଥାଟା ତୋର ବି ଶୁଣିବା ଦରକାର ଯାହା କହିଲେ କଥା ସିଧା ସିଧା କହୁନୁ ଅଧା ତଣ୍ଟରେ ଅଧା ପାଟିରେ କଣ କହୁଛୁ ଯାହା କଥା ସିଧା କହୁନୁ ନାଇଁ ମାନେ ମୁଁ କଣ କହୁଥିଲି କି ତମେ ମାନେ ଆଜିଠାରୁ ଓହୋ ତମ ପାଖରେ ଯାଇ ରହିବେ ଏଇଆ ନା ହଁ କହିବନି କେମିତି ପାଠ ପଢିଲ ଭଲ ଚାକିରି କଲ ବାହାରେ ଗୋଟେ ଭଲ ଘର ଭଡା ନେଇ ଯାଇଛ ଭାଇ ତ ରାମ ଲକ୍ଷ୍ମଣ ଆଉ ଭାରତ ଆଚ୍ଛା ତମେ ଭାରି ଚାଲାକ ଚାକିରି କଲ ବୋଲି ରାମ ଲକ୍ଷ୍ମଣ ଗୋଟିଏ ଜାଗାରେ ରହିବ ସୀତା ଠାକୁରାଣୀ ଛାଟି ମାଟି ଘରେ ପଡି ରହିବ ହେଇପାରିବନି ରାମ ଲକ୍ଷ୍ମଣ ଯୋଉଠି ଏ ସୀତା ଠାକୁରାଣୀ ଏଇ ଢୋଲକୁ ନେଇ ଆମ ବାଡି ପଛ ଯୋଉ କଣ୍ଟେଇ କୋଳି ଗଛ ନାଇଁ ନା ତାରି ମୂଳ ରଖି ପୂଜା କରିବୁ ପୂଜା ଆରେ କଣ କହିବା ତ କହୁନୁ ନାଇଁ ମାନେ ମୁଁ କଣ କହୁଥିଲି କି ନାଇଁ ମାନେ କଣ ଥଙ୍ଗ ତଙ୍ଗ ହଉଛ କଥାଟା ଯଦି ତମେ କହିପାରୁନ କଥାଟା ମୁଁ କହିଦଉଛି ତୁମେ କିଏ ମୁଁ କିଏ ମୋ ପରିଚୟଟା ପଛରେ ଜାଣିବ ଆଗ ରଜତ କହିବା କଥାଟା ମୁଁ କହି ସାରେ ଆରେ କଣ କହିବାର ଅଛି ତୋର ସିଧା ସିଧା କଥା କହୁନା କାହିଁକି କଥା ତିଆରି କରୁଛ କଣ ପାଇଁ ଆଜିଠାରୁ ତମେ ମାନେ ରଜତକୁ ଭୁଲି ଯା
କରିଛ ନାହିଁ ସିଧା ଘର ଭିତରକୁ ପଶି ଆସି କହୁଛୁ କଣ ମୋ ରଜତକୁ ମୁଁ ଭୁଲିଯିବି। ରଜତ ଇଏ ଘର ଭାଙ୍ଗି ଝିଅଟା କିଏ କି? ସେ ମନୀଷା ମହାପାତ୍ର, ମୋ ଭାବି ସ୍ତ୍ରୀ। ହଁ ସ୍ତ୍ରୀ। ଆସନ୍ତା ସପ୍ତାହରେ ମୁଁ ତାକୁ ବାହା ହେବାକୁ ଯାଉଛି। ତୁ ବାହା ହେବାକୁ ଯାଉଛୁ? ଆରେ ମୁଁ ତ ବଡ ଭାଇ ନୁହେଁ, ତୋ ବାପା। ଇଏ ତୋ ଭାଉଜ ନୁହେଁ, ତୋ ବୋଉ। ଆଉ ଇଏ ତୋ ସାଙ୍ଗ ଭାଇ, ଆଉ ଇଏ ତୋ ଗେଲି ଭଉଣୀ। ଆମେ ମାନେ କେହି ଜାଣିପାରିଲୁନି ତୁ ବାହାକୁ ବାହାରିଲୁଣି। ଆରେ ରଜତ, ତୁ ଏମିତି କେମିତି ବଦଳି ଗଲୁ ରେ? ନାଇଁ ଭାଇ ନାଇଁ, କେମିତି ବଦଳି ଗଲୁ? ମୋ ଭାଇ ବଦଳି ଯାଇନି, ବରଂ ଇଏ ମାୟାର ମାୟାହିଣୀ କଥାରେ ପଡି ମୋ ଭାଇ ଅମଡ଼ା ବାଟରେ ବାଟ ଚାଲୁଛି। ଏ ଭାଇ ଏ ଝିଅଟା ଜମା ଭଲ ଝିଅ ନୁହେଁ ଲୋ। ଯେତେ ଶୀଘ୍ର ପାରୁଛୁ ଏ ଝିଅଟାକୁ ଆମ ଘରୁ ବାହାର କରିଦେ। ଏ ଘରୁ ମୁଁ ଏକା ଯିବି, ମୋ ସହିତ ରଜତ ବି ଯିବେ। ଆସ ରଜତ, ଏମାନଙ୍କ ସହିତ ସବୁ ସମ୍ପର୍କ ତୁଟାଇ ଦେଇ ତମେ ମୋ ସହିତ ଆସ। ମୁଁ ତମକୁ ଗାଡିରେ ଅପେକ୍ଷା କରିଛି, ଆହୁରି ଅନେକ କାର୍ଡ ବାଣ୍ଟିବାର ଅଛି, ଶୀଘ୍ର ଆସ। ମୁଁ ଆସୁଛି ଭାଇ, ଆସୁଛି ଲୋ ବୋଉ। ବୋଉ ଡାକେନା ମତେ ବୋଉ ବୋଲି। ଆଉ କାହିଁକି ବୋଉ ବୋଲି ଡାକୁଛୁ? ଆରେ ମୁଁ ତତେ ଏଡ଼ିକି ଠାରୁ ଏତେ ବଡ କରିଛି, କାକାଇ କୋଳେଇ ମଣିଷ କରିଛି। ମତେ ନ ଜଣେଇ ତୁ ବାହାଘର ଠିକ କରିଦେଇଛୁ। ଆଉ ଆଜି କାହିଁକି ବୋଉ ବୋଲି ଡାକୁଛୁ? କାହିଁକି? ଏ ଭାଇ, ଡାଳଟା ମୂଳ ଠାରୁ ଅଲଗା ହେଇଯାଏନି ଲୋ ଭାଇ। ଡାଳଟା ଯେତେ ଉପରକୁ ଗଲେ ବି ସେ କେବେ ମୂଳକୁ ବୁଲି ଯାଏନି। ଆଉ ଯୋଉ ଡାଳଟା ଗଛ ଠାରୁ ଅଲଗା ହେଇଯାଏ ସେଟା ମଲା ଡାଳ ପକେଇଯାଏ ଆଉ ତଳେ କଚାଡ଼ି ହେଇ ପଡେ। ସେମିତି ମଲା ଡାଳ ପାଲଟି ଯାଏ ନା ଭାଇ। ଏ ଭାଇ, ତତେ ତ ସାନ ଭାଇର ଅନୁରୋଧ, ତୁ ତ ନିଷ୍ପତ୍ତି ବଦଳେଇ ଦେଲ। ତମେ ମାନେ ଯେତେ ଯାହା କହିଲେ ବି ମୁଁ ମୋ ନିଷ୍ପତ୍ତିକୁ ବଦଳାଇ କାହିଁକି ବଦଳି ଯାଇପାରିବନି? କାହିଁକି ନା ଆମ ଜାତି ଛୋଟ, ତାଙ୍କ ଜାତି ବଡ। ମୋ ଭାଇ ଜଣେ ଢୋଲିଆ, ମନୀଷାର ବାପା ଜଣେ ଶିଳ୍ପପତି। ତାଙ୍କ ଜାତି ଆଉ ଆମ ଜାତି ଭିତରେ ଆକାଶ ପାତାଳର ପ୍ରଭେଦ। ଆଉ ସେମାନେ ଯଦି ଜାଣିବେ ଆମ ଜାତି ଛୋଟ, ତାହେଲେ ଆମ ବାହାଘରୁ କେବେ ବି ସ୍ୱୀକୃତି ଦେବେ। ଆଉ ଯଦି ଆମ ବାହାଘର ନ ହୁଏ, ନା ରହିବ ମନୀଷା, ନା ରହିବି ମୁଁ। ସେଇଥିପାଇଁ ତମମାନଙ୍କ ସହିତ ଆଜିଠାରୁ ମୁଁ ସବୁ ସମ୍ପର୍କ ତୁଟାଇ ଦେଲି। ଏ ସମ୍ପର୍କ ଦୁନିଆ ଭିତରେ ତମେ ମାନେ ମୋ ପାଇଁ ମରିଗଲ, ଆଉ ମୁଁ ତମମାନଙ୍କ ପାଇଁ। ସେଇଠି ଆଉ କହୁଛି ତା ନ ତ ଗୋଡ଼ ଦିଅ ମୁଁ ପିଟି ପିଟି ଭାଙ୍ଗି ଦେବି। ଆରେ ପାଟେ କହିଦେଲେ କଣ କଣ ସମ୍ପର୍କ ତୁଟି ଯାଏ? ଆରେ ତୁ ପୁରା ମୁଁ ଆମେ ସମସ୍ତେ ଗୋଟିଏ ମା ପେଟୁ ଜନ୍ମ ନେଇଛେ। ତୋର କତ ମୋର କତ ଗୋଟିଏ ବାପର। ଏମିତି ପାଟେ କହିଦେଲେ କେହି କାହାର ସମ୍ପର୍କ ତୁଟି ଯାଏନି। ଆରେ ସମ୍ପର୍କ ତୁଟିବାର ବାହାନା କରିବା ସିନା, ଆମେ କେହି କାହାର ସମ୍ପର୍କ ତୁଟି ପାରିବାନି, କେବେ ଆମେ ତୁଟେଇ ପାରିବାନି। ହେ ରଜତ, ଆରେ ମୁଁ ସିନା ମୋ ଛାତିରୁ କ୍ଷୀର ଦେଇନି, ହେଲେ ସ୍ନେହ ମମତା ଦେବାରେ ତ ମୁଁ କେବେ ଅପେକ୍ଷା କରିନି। ତାହେଲେ କାହିଁକି ରେ, କାହିଁକି ଯଶୋଦା ମା ଆଖିରେ ଏମିତି ଲୁହ ଦେଲ? କି ଭୁଲ କରିଛି ମୁଁ? କି ଦୋଷ କରିଛି? ହଁ, ତୁ ଦୋଷ କରିଛୁ ବୋଉ।
খালি তু একা নুহ তুমি মানে সমস্তে দোষ করিছ তম মানকর দোষ হচ্ছে মতে ডাক্তার করিছ ডাক্তার ଗାଁରେ ମୋର ଖାତିରି ବଢିବ ସମସ୍ତେ କହିବେ ଏଇ ଦେଖରେ ସକା ନାକଟା ଢୋଲ ବାରେଇ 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 ତା ଭାଇକି ଆଜି ଡାକ୍ତର କରିଛି ଡାକ୍ତର ଘରଟା ମୋର ଡାକ୍ତରଖାନା ହେଇଯିବ ସକାଳରୁ ସଞ୍ଜ ଯାଏ ଲୋକମାନଙ୍କର ଲମ୍ବା ଧାଡ଼ି ଲାଗିବ ହେଇଟି ଅନେଇଲୁ ଦାଣ୍ଡ ପିଣ୍ଡାରେ ଚୌକି ପକେଇ ବସିଥିବି ଯିଏ ପ୍ରଥମେ ଆସିବ ସିଏ ମତେ ଆଗ ମୁଣ୍ଡିଆ ମାରିବ ଉଠିଗଲା ବସା ଚଢ଼େଇଟା ଅଛି କୁଟା କାଟିର ବସା ଆଉ ମା ଚଢ଼େଇର ପୋକ ଯୋଗାଡ଼ିଆ ଥଣ୍ଟକୁ ବୁଲି ଯାଇ ନୀଳ ଆକାଶରେ ଉଡ଼ିଗଲା ବିଶ୍ୱାସ କଲ ସତିଆ ଯଦି ଗଛରେ ସେଇ ପକ୍ଷୀମାନଙ୍କୁ ପ୍ରଥମେ ସେ ଫେରେଇ ଆଣୁତା ଯୋଉ ପକ୍ଷୀମାନେ ସଞ୍ଜ ପୂର୍ବରୁ ପୋଷାକୁ ଫେରି ନଥାନ୍ତି ହେଲେ ମୋର ଟେଣା ନାହିଁ ତମେ କୁହ ଆମ ବସା ଚଢ଼େଇଟା କଣ ଆମ ବସକୁ ଆଉ ଫେରିବନି କେମିତି ଫେରିବ ବର୍ଷା ଭାଙ୍ଗି ଚାଲିବ ଠିକ ଅଛି ଚାଲି ଯାଉଛି ତ ଚାଲି ଯାଉଛି ଚାଲି ଯାଉ ତମେ ତମ ମନକୁ ବୁଝାଇ ଦିଅ ମନକୁ ମୁଁ କଣ ଚେଷ୍ଟା କରୁନି ଅବଲା କରା ଆବୁଜା ନୁହ ଆଜି ଅବଲା କରା ହେଇଯାଇଛି ଆମେ ଗରିବ ଲୋକ ସମଗ୍ର ଚାବୁକୁ ଖାଇ ଖାଇ ନିଜ ମନକୁ ବୁଝେଇ ଦବା ହେଲେ ଏଠି ଆଖି ଅବୁଜାକୁ ଲୁହ
Loha